अच्छा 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 उठा बस कौन ଦେଖିଥିଲୁ ଝିଅ ତୋର କାଇଁ ଝିଅ ତୋ ଗୋଡ଼ ଦେଖିଲୁଣି ନା ନାଇଁ ଗୋଡ଼ ଲମ୍ବା ତ ଗୋଡ଼ ଦେଖିଲୁଣି ଏଇ ନିଦ ଛାଡ଼ୁନି এই দেখ ନୂଆ ପାଉଁଜି କାଇଁ ଝିଅର ନୂଆ ପାଉଁଜି କାଇଁ ନାଇଁ ଖୋଲିବନି ଉଠୁ ଠିଆ ଟିକେ ଦେଖେଇଦେ ତ ପାଉଁଜିଟା ଦେଖି ତୁ ଟିକେ ପାଉଁଜି ଛମ୍ ଛମ୍ କରିଦେ ଛମ୍ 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 ନାଚିଦେ ନୂଆ ପାଉଁଜି କୁନିର କିଏ ଆଣିଛନ୍ତି ତୋର ପାଉଁଜି କିଏ ଆଣିଛନ୍ତି ବୋଉ ଆଣିଛନ୍ତି ବାପା ଆଣି ଦେଇଛନ୍ତି ଇଏ ଗୋଟେ ଗଧ ପିଲା ଉଠୁନି ତୁ ଶୋଇଥା ଆଚ୍ଛା ଆଚ୍ଛା like